ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଦେଖିବା ଛୋଟ ମିନି ବ୍ଲଗ୍ଟେ। କିନ୍ତୁ ମୋର ବର୍ତ୍ତମାନ ପାଇଁ ରୋଷେଇ ଆରମ୍ଭ ହେଲା। କିନ୍ତୁ ମୁଁ ସେପଟେ ଶାଗଟାକୁ ଅଲରେଡ଼ି ବନେଇକି ତାକୁ ସବୁ ସିଝି କରି ରଖିଦେଇଛି। ଏପଟେ ଶାଗ ପାଇଁ ଟିକେ ଛୁଙ୍କ ଟିକେ ଦେଇଦେଉଛି, ରସୁଣ ଜଷ୍ଟ ଟିକେ ପିଆଜ ଆଉ ଜିରା ଆଉ କଞ୍ଚା ଲଙ୍କା 3ଟା, ବେଶୀ ନାହିଁ ଅଳ୍ପ ଖାଲି ଦେଇଛି। ଦେଇ ଶାଗର ଛୁଙ୍କଟେ ମାରିଦେଲି। ସେପଟର ଡାଲମାଟେ ବସାଇ ଦେଇଥିଲି, କିନ୍ତୁ ଡାଲମାରେ ବି ଟମାଟୋ 2ଟା ଦେଇଦେଇଥିଲି। କିନ୍ତୁ ଟମାଟୋ 2ଟା ଦେଇଦେଇଥିଲି, ଏପଟରେ ଶାଗଟାକୁ ଉଜାଡ଼ିଥିଲି। ତାପରେ ସେଇ କରେଇରେ କିନ୍ତୁ ମୁଁ ଡାଲମା ପାଇଁ ଟିକେ ଛୁଙ୍କ କରିଦେଲି। ପିଆଜ ଟମାଟୋ ଆଉ ଟିକେ ଜଷ୍ଟ ମସଲା ଦେଲି, ତରକାରୀ ଟାଇପ୍ର କହିବାକୁ ଗଲେ ସବୁ ରକମ ପରିବା ତ ତା ଦେହରେ ପଡ଼ିଛି। କିନ୍ତୁ ଡାଲି ପାଇଁ ଗୋଟେ ଛୁଙ୍କ ଦେଇଦେଲି। ଲାଷ୍ଟକୁ ଯେତେବେଳେ ଡାଲିଟି ହେଇଗଲା, ତେଣୁ କରିକି ମୁଁ ତାପରେ ଧଣିଆ ପତ୍ର ପକାଇଦେଲି। ଏପଟର ପୁଅ ଖାଇନି ବୋଲି ତା ପାଇଁ ଅଣ୍ଡା 2ଟା ଭୁଜିଆ କଲି, ବେଶୀ ନଥିଲା, ଖାଲି 2ଟା ଖାଲି ଥିଲା। ମୁଁ ଖାଲି ପିଆଜ ମସଲା ଟିକେ ଖାଲି ଟମାଟୋ ଅଳ୍ପ ଖଣ୍ଡରୁ ପକାଇ ଦେଇକି 2ଟା ଅଣ୍ଡାକୁ ଭୁଜିଆ କରିଦେଲି। ଦେଖିବା ତାର କେମିତି କ'ଣ ଖାଇବ। ଆଉ ଦେଖନ୍ତୁ ମୋର ଅଣ୍ଡା ଭୁଜିଆଟି ପୁରା ରେଡ଼ି ହେଇଗଲା। ଆଉ ଟିକେ ଜଷ୍ଟ ଖାଲି ଟିକେ ତେଲ ଖାଲି ପଡ଼ିବ, ତେଲ ଟିକେ ପକାଇଦେଲେ ରହୁଛି।